ହାଏ ଫ୍ରେଣ୍ଡସ୍, ମୁଁ ସୁଜିତ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ହିଟେ ଗୋପାଲ ୟୁଟ୍ୟୁବ୍ ଚ୍ୟାନେଲରେ। ନେଇ ଆସିଛି ଆପଣଙ୍କ ପାଇଁ ଯେ ବହୁତ ସୁନ୍ଦର ଜବ୍ ରିଲେଟେଡ୍ ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ କହିବି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାଇଁ ବାହାରିଥିବା କିଛି ଟିଚର୍ ଭ୍ୟାକେନ୍ସି, ତା ସହିତ କ୍ଲର୍କ ବି ବାହାରିଛି, ମାନେ କ୍ଲର୍କ ଭ୍ୟାକେନ୍ସି ବି ଅଛି, ଆଉ କିଛି ପିଅନ୍ ଭ୍ୟାକେନ୍ସି ବି ରହିଛି, ଠିକ୍ ଅଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲି ସ୍କିପ୍ କରନ୍ତୁନି, ନହେଲେ ବହୁତ କିଛି ମିସ୍ କରିଯିବେ। ଆଉ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରୁନାହାନ୍ତି ଆମ ଟେକ୍ ଓପାଲି ଚ୍ୟାନେଲକୁ, ସେଟା ବି କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସେ ଦେଖନ୍ତୁ, ମୁଁ ନେଇଆସିଛି ଆପଣମାନଙ୍କ ପାଇଁ ସେହି ଆଡ଼ଭର୍ଟାଇଜମେଣ୍ଟ PDF ଫାଇଲ୍ଟି ଯେଉଁଥିରେ ଡିଟେଲ୍ସ ରହିଛି। ତ ମୁଁ ଆପଣଙ୍କୁ ଗୋଟି ଗୋଟି କରି କହିବି। ତ ଦେଖନ୍ତୁ ଉପରେ କ'ଣ ଲେଖା ଅଛି, ଅଫିସ୍ ଅଫ୍ ଦ କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମେଜିଷ୍ଟ୍ରେଟ ନବରଙ୍ଗପୁର ପାଇଁ, ଠିକ୍ ଅଛି। ତ ଏଥିରେ ଆହୁରି ବହୁତ କିଛି ରହିଛି, ତ ଚାଲନ୍ତୁ ଦେଖିନେବା। ଆଉ ଦେଖିପାରୁଥିବେ ଆପଣମାନେ ଯେଉଁ ମାନେ ରିସେଣ୍ଟଲି ଆସିଛି ଏଇ ଆଡ଼ଭର୍ଟାଇଜମେଣ୍ଟ PDF ଫାଇଲ୍ଟି, ଯେଉଁଟା 10/5ରେ ଆସିଛି, ମାନେ କାଲି ହିଁ ଏହା ପବ୍ଲିଶ୍ ହେଇଛି। ତ ମୁଁ ନେଇଆସିଛି ଆଜି ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ତାପରେ କଥା ହେଉଛି କି କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ବି ଲୋକ ହେଇଥାନ୍ତୁ, ତ ଏହାକୁ ଆପ୍ଲାଏ କରିପାରିବେ, ମାନେ ଟୋଟାଲି ଅଲ୍ ଓଡ଼ିଶାବାସୀ ଏହାକୁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଦୁଇ ଜଣ ଯାକ ଏହାକୁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତା ସହିତ ଯେଉଁ ପୋଷ୍ଟ ରହିଛି ଜୁନିୟର କ୍ଲର୍କ ଆଉ ପିଅନ୍ ପାଇଁ, ଏଇମାନେ ମାନେ ଏଇ ପୋଷ୍ଟ ପାଇଁ କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ, ଓନ୍ଲି ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଯେଉଁମାନେ ଅଛନ୍ତି କ୍ୟାଣ୍ଡିଡ଼େଟ୍, ତ ସେଇମାନେ ହିଁ ଖାଲି ଏଇ ଜୁନିୟର କ୍ଲର୍କ ଆଉ ପିଅନ୍ ପୋଷ୍ଟକୁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ତାପରେ ଆଉ ଯେତେ ସବୁ ଟିଚର୍ ଭ୍ୟାକେନ୍ସି ରହିଛି, ତ ସେଗୁଡ଼ିକ ସବୁ ଅଲ୍ ଓଡ଼ିଶାବାସୀ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏବେ ଦେଖିନେବା କେଉଁ କାଟାଗୋରିଜ୍ ପାଇଁ କେତେ ସବୁ ଭ୍ୟାକେନ୍ସି ରହିଛି, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଟ୍ରାଏ କରୁଛି ଟିକିଏ ଜଲ୍ଦି ଜଲ୍ଦି କହିବା ପାଇଁ, କାହିଁକି ନା ମାନେ ବହୁତ କିଛି ରହିଛି ଏହି PDF ଫାଇଲ୍ରେ, ଯେଉଁଟାକି ବହୁତ ୟୁଜ୍ଫୁଲ୍ ଆପଣମାନଙ୍କୁ କହିବା ପାଇଁ। ଆଉ ଯଦି ସ୍ଲୋ କହିବି, ତ ଆପଣମାନେ ମାନେ ଭିଡ଼ିଓଟି ବହୁତ ଲେଟ୍ ହେଇଯିବ, ମାନେ ଲମ୍ବା ହେଇଯିବ ଭିଡ଼ିଓଟି, ତ ଆପଣଙ୍କୁ ବୋର୍ ବି ଲାଗିବ, ଠିକ୍ ଅଛି। ତ ଚାଲନ୍ତୁ ଦେଖିନେବା। ପ୍ରଥମେ ପୋଷ୍ଟ ରହିଛି ଯେଉଁଟା BA BD, ତାପରେ ହେଉଛି BSc BD, PCM ମାନେ ଯାହା ଥିବ, ତାପରେ ହେଉଛି BSc BD, CPZ ଯାହାର ଥିବ, ତାପରେ ହେଉଛି ହିନ୍ଦୀ ଟିଚର୍, ସାଂସ୍କ୍ରିଟ ଟିଚର୍, ତାପରେ ହେଉଛି ISCT, ତାପରେ ହେଉଛି ଯେଉଁଟାକି ISCT, ତାପରେ ହେଉଛି PET, ତାପରେ ହେଉଛି ଜୁନିୟର କ୍ଲର୍କ, ତାପରେ ହେଉଛି ପିଅନ୍, ଠିକ୍ ଅଛି। ତ ମୁଁ ଗୋଟେ ହିଁ କହିଦେଉଛି ଆପଣଙ୍କୁ, ତ ଯାହା ବି କ୍ୱାଲିଫିକେସନ୍ ରହିଛି ଆପଣଙ୍କର, ସେଇ ସିଧାରେ ଆପଣ ଦେଖିପାରିବେ, ଠିକ୍ ଅଛି। ତ ଆପଣଙ୍କର ଯାହା ବି କାଷ୍ଟ କିମ୍ବା କାଟାଗୋରି ରହିଛି, ତ ଆପଣ ସେଇଟାକୁ ମାନେ ସେ ସେତିକି ପୋଷ୍ଟ ଆପଣମାନଙ୍କ ପାଇଁ ରହିଛି, ଠିକ୍ ଅଛି। ଯେମିତି BA BD, ଠିକ୍ ଅଛି, ମୁଁ ଆପଣଙ୍କୁ BA BD କଥା କହୁଛି। ତ UR ପାଇଁ ରହିଛି 6ଟି, ଆଉ UR ଓମେନ୍ ପାଇଁ ରହିଛି 3ଟି, ତାପରେ ରହିଛି ଦେଖିପାରୁଥିବେ SCBC ପାଇଁ ଗୋଟେ, SCBC ଓମେନ୍ ପାଇଁ ଗୋଟେ, ତାପରେ ST ପାଇଁ 4ଟି, ଆଉ ST ଓମେନ୍ ପାଇଁ ରହିଛି 3ଟି, ଆଉ SC ପାଇଁ ରହିଛି ଯେଉଁଟା 3ଟି, ତାପରେ ରହିଛି SC ଓମେନ୍ ପାଇଁ ଗୋଟେ, ଆଉ ଟୋଟାଲ୍ ହେଇଗଲା 22ଟି, ଠିକ୍ ଅଛି। ତ ଏହା ହେଇଗଲା କଥା ଯେଉଁଟାକି, ତାପରେ ରହିଛି PH ରିଜର୍ଭେସନ୍, ଯେଉଁଟାକି ଗୋଟେ ହିଁ ରହିଛି ମାନେ PH ମାନଙ୍କ ପାଇଁ। ତ ଏମିତି ସବୁ ଆପଣମାନେ ଦେଖିନେବେ। ତ ଦେଖିପାରୁଥିବେ ଟୋଟାଲ୍ ହେଇଗଲା 123ଟି ପୋଷ୍ଟ ରହିଛି ଏହା ପାଇଁ, ଠିକ୍ ଅଛି। ତାପରେ ଏଜ୍ ଏଜ୍ କେତେ କ'ଣ ହେଇଥିବା ଦରକାର, ଦେଖନ୍ତୁ ଏଜ୍ ଆପଣଙ୍କର 21ରୁ 32 ବର୍ଷ ଭିତରେ ହେଇଥିବା ଦରକାର। ତା ସହିତ ଯଦି ଆପଣମାନେ ଆପଣଙ୍କର ଯଦି ST SC SCBC ଆଉ ଟୋଟାଲ୍ ଓମେନ୍ ହେଇଥିବେ, ଯଦି ଆପଣ ହେଇଥିବେ, ତ ଆପଣଙ୍କୁ 5 ବର୍ଷ ରିଲାକ୍ସେସନ୍, ତା ଛଡ଼ା PH ମାନଙ୍କୁ ପାଇଁ ରହିଛି 10 ବର୍ଷ ରିଲାକ୍ସେସନ୍, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏବେ ଦେଖୁନୁବା କ୍ୱାଲିଫିକେସନ୍ କାହାର କେମିତି ଦରକାର। ତ ଦେଖନ୍ତୁ BA BD ଟିଚର୍ମାନଙ୍କ ପାଇଁ ରହିଛି, ଯଦି ଆପଣ ମାନେ ଆର୍ଟ୍ସ କିମ୍ବା କମର୍ସରେ ଡିଗ୍ରୀ କମ୍ପ୍ଲିଟ୍ କରୁଛନ୍ତି, ତ ଆପଣଙ୍କର 50% ରହିଥିବା ଦରକାର ସେଥିରେ, ଡିଗ୍ରୀରେ କିମ୍ବା +3ରେ। ତ ତା ସହିତ ଯଦି ଆପଣ ମାନେ ଆପଣଙ୍କର ଯଦି SC କିମ୍ବା ST PH OBC SCBC କ୍ୟାଣ୍ଡିଡ଼େଟ୍ ହେଇଥାନ୍ତି, ତ ଆପଣଙ୍କର 45% ମିନିମମ୍ ରହିଥିଲେ ବି ଆପଣ ଏହାକୁ ମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତାପରେ ରହିଛି ଦେଖନ୍ତୁ BSc BD ଟିଚର୍ମାନଙ୍କ ପାଇଁ। ତ ଏଥିରେ କ'ଣ ରହିଛି ନା, ଏଥିରେ ଯଦି ଆପଣଙ୍କର ମାନେ CBZ କିମ୍ବା PCM ରହିଛି, ତ ଏହାକୁ ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଆପଣଙ୍କର 50% ରହିଥିବା ଦରକାର +3ରେ। ତା ସହିତ ଯଦି ଆପଣ ଏଇ ମାନେ କ୍ୟାଟାଗୋରିଜ୍କୁ ବିଲଙ୍ଗ୍ କରନ୍ତି, ତ ଆପଣଙ୍କର 45% ରହିଥିଲେ ବି ଆପଣ ଏହାକୁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ତାପରେ ରହିଛି ସାଂସ୍କ୍ରିଟ ଟିଚର୍। ତ ଏଥିରେ କ'ଣ ରହିଛି, ତ ଦେଖନ୍ତୁ ଆପଣଙ୍କର ଯଦି ସାଂସ୍କ୍ରିଟ ସବଜେକ୍ଟ ଇଲେକ୍ଟିଭ ଅପ୍ସନାଲ ଅନର୍ସ ପାସ୍ ଏଇଭଳି ସବୁ ରହିଥାଏ, +3 କଥା ମୁଁ କହୁଛି, +3ରେ, ତ ତାହେଲେ ଏହାକୁ ଆପଣ ଆପ୍ଲାଏ କରିପାରିବେ। ତ ଆପଣଙ୍କର 50% ମାର୍କ ରହିଥିବା ଦରକାର +3ରେ। ଯଦି ଆପଣ ଏଇ କ୍ୟାଟାଗରାଇଜ୍କୁ ବିଲଙ୍ଗ୍ କରନ୍ତି, ତ ଆପଣଙ୍କର 45% ରହିଥିଲେ ବି ଏହାକୁ ଆପଣ ମାନେ ପକେଇ ପାରିବେ, ଠିକ୍ ଅଛି। ତା ସହିତ ଯଦି ଆପଣମାନେ ଶାସ୍ତ୍ରୀ କିମ୍ବା ଆଚାର୍ଯ୍ୟ କିମ୍ବା ସାହିତ୍ୟାଚାର୍ଯ୍ୟ ଏଇଭଳି ସବୁ କୋର୍ସ କରୁଥାନ୍ତି, ତ ଆପଣ ଏହାକୁ ବି ଆପ୍ଲାଏ କରିପାରିବେ ସାଂସ୍କ୍ରିଟ ଇଏରେ। ତ ସେମିତିକା 50% ମାର୍କ ରହିଥିବା ଦରକାର ଏଠାରେ, ଏଇ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 45% ଏମିତି ରହିଥିବା ଦରକାର। ତାପରେ ହେଉଛି ହିନ୍ଦୀ ଟିଚର୍। ଏଥିପାଇଁ କ'ଣ ରହିଛି, ତ ଦେଖନ୍ତୁ ଏଥିରେ ଯଦି ଆପଣ ମାନେ +3 କରିଥିବେ, ତା ସହିତ ଆପଣଙ୍କର ଇଲେକ୍ଟିଭ ରହିଥିବ କ'ଣ ନା ହିନ୍ଦୀ ସବଜେକ୍ଟ, ଠିକ୍ ଅଛି। ତ ତାହେଲେ ଯାଇକି ଆପଣ ଏହାକୁ ଆପ୍ଲାଏ କରିପାରିବେ, 50% ମାଗିଛି, 50% ରହିଥିବା ଦରକାର ମାର୍କ ମାନେ +3ରେ। ତା ସହିତ ଯଦି ଆପଣ ଏଇ କ୍ୟାଟାଗୋରିଜ୍କୁ ବିଲଙ୍ଗ୍ କରନ୍ତି, ତ ତାହେଲେ ଆପଣ ମାନେ 45% ରହିଥିଲେ ବି ଆପଣ ଏହାକୁ ଆପ୍ଲାଏ କରିପାରିବେ, ଠିକ୍ ଅଛି।
ତ ଏହାପରେ ହେଉଛି ପିଟି ଟିଚର୍। ତ ଦେଖନ୍ତୁ ଆପଣ ପ୍ଲସ୍ ଟୁ ଯେଉଁ ଷ୍ଟ୍ରିମ୍ରେ କରୁଥାନ୍ତୁ, ତ ଯଦି ଆପଣ ପ୍ଲସ୍ ଟୁ ପାସ୍ କରୁଛନ୍ତି ଆଉ 50% ରଖୁଛନ୍ତି, ତ ତାହେଲେ ଏହାକୁ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଯଦି ଆପଣ ଦେଖନ୍ତୁ ଏଇ ମାନେ କାଟାଗରିଜ୍କୁ ବିଲଙ୍ଗ୍ କରନ୍ତି, ତ ଏଇ କାଟାଗରି ଯଦି ଆପଣଙ୍କର ହେଇଥାଏ, ତ ତାହେଲେ ଆପଣ 45% ରଖିଥିଲେ ବି ଏହାକୁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ହେଉଛି ଦେଖନ୍ତୁ ଆଉ ଗୋଟେ ଜିନିଷ, ଯେଉଁଟାକି ବିଏ ବିଇଡ଼ି କିମ୍ବା ବିଏସ୍ସି ବିଇଡ଼ି କିମ୍ବା ସାଂସ୍କ୍ରିଟ ଟିଚର୍ କିମ୍ବା ହିନ୍ଦୀ ଟିଚର୍ କିମ୍ବା ପିଇଟି, ଏଇ ପୋଷ୍ଟ ପାଇଁ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ OSTET ଯଦି କ୍ୱାଲିଫାଇ କରିଥିବେ ତ ସେମାନଙ୍କୁ ଟିକିଏ ପ୍ରିଫରେନ୍ସ ମିଳିବ। ଯଦି ଆପଣ ଏହା କ୍ୱାଲିଫାଇ କରିନାହାନ୍ତି, ତ ତାହେଲେ ବି ଆପଣ ଏହାକୁ ମାନେ ଏହି ପୋଷ୍ଟ ପାଇଁ ଏଲିଜିବୁଲ, ତ ଏହି ପୋଷ୍ଟକୁ ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି, ସେଥିପାଇଁ ଚିନ୍ତା କରିବାର ନାହିଁ। ତ ଯଦି ଆପଣଙ୍କର ସିଲେକ୍ସନ୍ ହୋଇଯାଏ, ତ ଆପଣଙ୍କୁ କିଛି ମାନେ ବର୍ଷେ କିମ୍ବା 2 ବର୍ଷ କିମ୍ବା 3 ବର୍ଷ ଟାଇମ୍ ଦିଆଯିବ, ତ ସେଇ ଟାଇମ୍ ଭିତରେ ଆପଣଙ୍କୁ OSSTET ଏହାକୁ କ୍ୱାଲିଫାଇ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ତାପରେ ହେଉଛି ISCCT, ମାନେ ଯେଉଁମାନେ ପ୍ଲସ୍ ଟୁ ସାଇନ୍ସ ପରେ ସିଟି କମ୍ପ୍ଲିଟ୍ କରିଥିବେ, ତ ସେମାନେ ଯଦି ପ୍ଲସ୍ ଟୁରେ 50% ରଖିଥିବେ ତ ଏହାକୁ ଆପ୍ଲାଏ କରିପାରିବେ, କିମ୍ବା ଯଦି ଆପଣମାନେ ଓ ଏଇ ମାନେ କ୍ୟାଟାଗରିଜ୍କୁ ବିଲଙ୍ଗ୍ କରନ୍ତି, ଯେଉଁଟା SC ST PH OBC SCBC, ତ ଆପଣଙ୍କର 45% ରହିଥିଲେ ବି ଆପଣ ଏହାକୁ ଆପ୍ଲାଏ କରିପାରିବେ। ତାପରେ ହେଉଛି ISCT, ମାନେ ଆର୍ଟ୍ସ ପରେ ଯେଉଁମାନେ ସିଟି କରିଥିବେ, ତ ଦେଖନ୍ତୁ ଏମାନେ ଯଦି ମାନେ ପ୍ଲସ୍ ଟୁ ଆର୍ଟ୍ସରେ କେତେ ରଖିଥିବେ ନା 50%, ଠିକ୍ ଅଛି, ତାହେଲେ ଯାଇକି ଆପ୍ଲାଏ କରିପାରିବେ। ତା ସହିତ ଯଦି ଆପଣମାନେ ଏଇ କାଟାଗରିଜ୍କୁ ବିଲଙ୍ଗ୍ କରନ୍ତି, ତ 45% ରଖିଥିଲେ ବି ଆପଣ ଏହାକୁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ତାପରେ ହେଉଛି ଜୁନିୟର୍ କ୍ଲର୍କ, ତ ଦେଖନ୍ତୁ ମୁଁ ଆପଣଙ୍କୁ କହିଦେଇଛି ଜୁନିୟର୍ କ୍ଲର୍କ ଓନ୍ଲି ନବରଙ୍ଗପୁର ମାନେ ଷ୍ଟୁଡ଼େଣ୍ଟସ୍ ହିଁ ଏହାକୁ ଆପ୍ଲାଏ କରିପାରିବେ, ଆଉ ଯାହା ପିଅନ ପିଅନ ବି ଓନ୍ଲି ନବରଙ୍ଗପୁର, ଠିକ୍ ଅଛି। ତ ତ ଦେଖନ୍ତୁ ଏଥିରେ କ'ଣ ରହିଛି ନା, ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର ଜୁନିୟର୍ କ୍ଲର୍କ ପାଇଁ, ଠିକ୍ ଅଛି। ତ ପିଅନ ପୋଷ୍ଟ ପାଇଁ କ'ଣ ରହିଛି ନା, ସେଭେନ୍ଥ ଓନ୍ଲି ସେଭେନ୍ଥ ଯଦି ଆପଣ ପାସ୍ କରିଥିବେ ତ ଏହାକୁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତାପରେ ରହିଛି ରେମୁନେରେସନ୍, ତ ଆପଣଙ୍କୁ କେମିତି କ'ଣ ସେ ସାଲାରି ଦେବେ, ତ ଦେଖନ୍ତୁ ଏଥିରେ କ'ଣ ରହିଛି ନା, ପ୍ରଥମ ଯେଉଁଟା ରହିଛି ଟ୍ରେନ୍ ଗ୍ରାଜୁଏଟ୍ ଟିଚର୍ ସାଇନ୍ସ ଆର୍ଟ୍ସ, ଏମାନଙ୍କ ପାଇଁ ରହିଛି 16,880 ଟଙ୍କା। ତାପରେ ରହିଛି ଯେଉଁଟା ସାଂସ୍କ୍ରିଟ ଟିଚର୍ ଟ୍ରେଣ୍ଡ 16,880 ଟଙ୍କା। ତାପରେ ରହିଛି ସାଂସ୍କ୍ରିଟ ଟିଚର୍ ଆନ୍ଟ୍ରେଣ୍ଡ 10,000 ଟଙ୍କା। ତାପରେ ରହିଛି ହିନ୍ଦୀ ଟିଚର୍ ଟ୍ରେଣ୍ଡ ଯେଉଁଟାକି 16,880 ଟଙ୍କା। ତାପରେ ରହିଛି ହିନ୍ଦୀ ଟିଚର୍ ଆନ୍ଟ୍ରେଣ୍ଡ ଯେଉଁଟାକି 10,000 ଟଙ୍କା। ତାପରେ ରହିଛି ISCCT ଏମାନଙ୍କ ପାଇଁ ରହିଛି ଯେଉଁଟାକ 10,000 ଟଙ୍କା। ତାପରେ PET ମାନଙ୍କ ପାଇଁ ରହିଛି ତ 9,250 ଟଙ୍କା। ତାପରେ ଜୁନିୟର କ୍ଲର୍କ ମାନଙ୍କ ପାଇଁ ରହିଛି 8,880 ଟଙ୍କା। ତାପରେ ପିଅନ ମାନଙ୍କ ପାଇଁ ରହିଛି 8,070 ଟଙ୍କା, ଠିକ୍। ତାପରେ ହେଉଛି ସିଲେକ୍ସନ୍ ପ୍ରୋସିଡ଼ିଅର୍ କେମିତି କ'ଣ ରହିଛି, ଟିଚିଂ ପୋଷ୍ଟ ମାନଙ୍କ ପାଇଁ, ଟିଚର୍ ପୋଷ୍ଟ ପାଇଁ, ଠିକ୍ ଅଛି। ତ ଆପଣଙ୍କର ମାନେ ପରସେଣ୍ଟେଜ୍ ମାର୍କ ସେ ଦେଖିବେ, BEDରେ କେମିତି କ'ଣ ରଖିଛନ୍ତି, କିମ୍ବା ଆପଣ ମାନେ ପ୍ଲସ୍ ଥ୍ରୀରେ କେମିତି କ'ଣ ମାର୍କ ରଖିଛନ୍ତି, ଏଇଗୁଡ଼ି ସବୁ ଦେଖିକି ସିଏ ଆପଣଙ୍କୁ ସିଲେକ୍ସନ୍ କରିବେ। ତ ତାପରେ ରହିଛି ଜୁନିୟର୍ କ୍ଲର୍କ, ତ ଏମାନଙ୍କ ପାଇଁ ହେବ ରିଟିନ୍ ଟେଷ୍ଟ। ଏଥିରେ କ'ଣ ରହିଛି ନା, ପେପର୍ ୱାନ୍ ରହିଛି। ତ ଦେଖନ୍ତୁ ପେପର୍ ୱାନ୍ରେ କ'ଣ କ'ଣ ସବଜେକ୍ଟ ଦୁଇଟା ଆସିବ, ଯେଉଁଟାକ ହେଲା ଲାଙ୍ଗୁଏଜ୍ ଟେଷ୍ଟ ଇଂଲିଶ ଆଣ୍ଡ ଓଡ଼ିଆ ପାଇଁ 100 ମାର୍କରୁ ଆସିବ। ତାପରେ ଅବଜେକ୍ଟିଭ ଜେନେରାଲ୍ ନଲେଜ୍ 100 ମାର୍କରୁ ଆସିବ କ୍ୱେଶ୍ଚନ୍। ତାପରେ ରହିଛି ପେପର୍ ଟୁ, ଯେଉଁଟାକ ଅବଜେକ୍ଟିଭ ମ୍ୟାଥମେଟିକ୍ସ, ଏଇଟା ଆସିବ 100 ମାର୍କରୁ କ୍ୱେଶ୍ଚନ୍। ତାପରେ ରହିଛି ବେସିକ୍ କମ୍ପ୍ୟୁଟର ସ୍କିଲ୍ସ ଅବଜେକ୍ଟିଭ, ଯେଉଁଟାକ ହେବ ଆପଣମାନଙ୍କ ପାଇଁ 100 ମାର୍କର, ଠିକ୍ ଅଛି। ତାପରେ ରହିଛି କ'ଣ ଦେଖନ୍ତୁ, ଯେଉଁଟା ସିଲେକ୍ସନ୍ ପ୍ରୋସିଡ଼ିଅର୍ କାହା ପାଇଁ ନା, ପିଅନ ପୋଷ୍ଟ ପାଇଁ। ତ ଏଥିରେ କ'ଣ ରହିଛି ନା, ରିଟିନ୍ ଟେଷ୍ଟ ହେବ ଏମାନଙ୍କ ପାଇଁ। ତ ମାନେ ଦୁଇଟି ସବଜେକ୍ଟ ରହିଛି, ଗୋଟେ ହେଲା ଓଡ଼ିଆ ଲାଙ୍ଗୁଏଜ୍, ଆଉ ଗୋଟେ ଜେନେରାଲ୍ ନଲେଜ୍, ତ 50-50 ମାର୍କର ଆସିବ କ୍ୱେଶ୍ଚନ୍। ତ ଫ୍ରେଣ୍ଡସ୍, ତାପରେ ରହିଛି ଦେଖନ୍ତୁ ମୋଡ୍ ଅଫ୍ ଆପ୍ଲିକେସନ୍, କେମିତି ଆପଣ ଏହାକୁ ଆପ୍ଲାଏ କରିବେ। ତ ଦେଖନ୍ତୁ ଏହା ଟୋଟାଲି ଅଫ୍ଲାଇନ୍ ପୋଷ୍ଟ, ଠିକ୍ ଅଛି। ତ ଫର୍ମ ପୂରଣ କରିକି ଆପଣଙ୍କୁ ରେଜିଷ୍ଟର୍ ପୋଷ୍ଟ କିମ୍ବା ସ୍ପିଡ଼ି ପୋଷ୍ଟରେ ଆପ୍ଲାଏ କରିବା ପାଇଁ ପଡ଼ିବ। କେଉଁ ଆଡ୍ରେସ୍ରେ ଦେଖନ୍ତୁ, ଯେଉଁଟାକି ଡିଷ୍ଟ୍ରିକ୍ଟ ୱେଲଫେୟାର୍ ଅଫିସର ନବରଙ୍ଗପୁର, ପିନ୍ ନମ୍ବର ଦିଆଯାଇଛି, ତ ଏଇ ଆଡ୍ରେସ୍ରେ ପଠାଇବା ପାଇଁ ପଡ଼ିବ। ତ ଲାଷ୍ଟ ଡେଟ୍ କେତେ ନା, 30/5/2018, 30/5/2018, ଏଇଟା ମନେ ରଖିଦିଅନ୍ତୁ, ଠିକ୍ ଅଛି। ତ ଏହା ହେଲା ଲାଷ୍ଟ ଡେଟ୍। ତ ତାପରେ ଆପଣଙ୍କର ଆଉ ଗୋଟେ କଥା ହେଉଛି, କେଉଁଠୁ ଆପଣ ମାନେ ଫର୍ମ ପାଇବେ। ତ ଦେଖନ୍ତୁ ଏଇ PDF ଫାଇଲ୍ ତଳେ ରହିଛି ଫର୍ମ ଗୁଡ଼ିକ, ଆପଣମାନେ ଦେଖିପାରୁଥିବେ ଏଇଗୁଡ଼ା ସବୁ। ତ ମୁଁ ଏଇ PDF ଫାଇଲ୍କୁ ଦେଇଦେବି, ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣ ଏହାକୁ ପୂରଣ କରିବେ, ତାପରେ ଆପ୍ଲାଏ କରିଦେବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କର ଭିଡ଼ିଓ ଭଲ ଲାଗିଥିବ। କିଛି କ୍ୱେଶ୍ଚିନ୍ ଯଦି ଥାଏ କିମ୍ବା କ୍ୱେରି ଥାଏ, ତ ଆପଣମାନେ କମେଣ୍ଟ ବକ୍ସରେ ମୋତେ ପଚାରି ପାରିବେ। ତା ଛଡ଼ା ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତ ଏଇ PDF ଫାଇଲ୍କୁ ମୁଁ ଡେସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ସେଥିରେ ବି ଆପଣ ମାନେ ଡାଉନଲୋଡ଼୍ କରିକି ଅଧିକ କିଛି ଜାଣିପାରିବେ, ଠିକ୍ ଅଛି। ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରୁନାହାନ୍ତି ଆମ ଟେକ୍ ଉପର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଥ୍ୟାଙ୍କ୍ସ ଫର୍ ୱାଚିଂ।